ନିର୍ବାଚନ ଯେତେ ପାଖେଇ ଆସୁଛି ବିଜେଡିର ଜନସମ୍ପର୍କ ସେତେ ବଢିବାରେ ଲାଗିଛି। ଔପଦା ବ୍ଲକ ବିଜୁ ଜନତା ଦଳ ନୂତନ କାର୍ଯ୍ୟାଳୟରେ ବିଜେଡି ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ବହୁସ୍ତରୀୟ କର୍ମଶାଳା ଓ ଘରେ ଘରେ ସଂଘ କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଯାଇଛି। ବରିଷ୍ଠ ଜିଲ୍ଲା ବିଜେଡି ଉପସଭାପତି ତଥା ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ଜନପ୍ରିୟ ନେତା ସନ୍ତୋଷ କଠୁଆ ଯୋଗ ଦେଇ ବୁଥ ପରିଚାଳନା ସମ୍ପର୍କରେ ପରାମର୍ଶ ଦେବା ସହିତ ଘରେ ଘରେ ସଂଘ କାର୍ଯ୍ୟକ୍ରମର କେମିତି ସଫଳ ରୂପାୟନ କରାଯାଇପାରିବ ସେ ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ବିସି ଇପ୍ସା ପାତ୍ର, କାର୍ତ୍ତିକେଶ୍ୱର ପଣ୍ଡା, ନିତ୍ୟାନନ୍ଦ ମୁଦୁଲି, ସଚିନ୍ଦ୍ର ଦାସ, ଗୟଧର ସେଠୀ, ମହେଶ୍ୱର ରାଉତ, ରାମଚନ୍ଦ୍ର ଭୂୟାଁ, ବ୍ଲକ ବିଜେଡି ମହିଳା ସଭାପତି କନକଲତା ମୁଦୁଲି, ଜୟଶ୍ରୀ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଓ ରାଜ୍ୟ ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ମହିଳା ସଭାପତି ବିନ୍ଦୁବାଳା ନନ୍ଦୀ ଓ ବ୍ଲକ ବିଜେଡି ମହିଳା ସଭାପତି କନକଲତା ମୁଦୁଲିଙ୍କ ଅନୁମୋଦନ କ୍ରମେ ବ୍ଲକ ବିଜୁ ମହିଳା ଜନତା ଦଳର ବ୍ଲକ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ, ଯୁଗ୍ମ ସମ୍ପାଦକ, ମିଡିଆ କୋଡିନେଟର ଏବଂ ସମସ୍ତ ପଞ୍ଚାୟତ ସଭାପତି ଓ ସଦସ୍ୟମାନଙ୍କ ନାମ ଘୋଷଣା କରାଯିବା ସହ ନୂତନ କର୍ମକର୍ତ୍ତାଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ନୂତନ କାର୍ଯ୍ୟାଳୟକୁ ସନ୍ତୋଷ କଟୁଆ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।